জ্যোতি প্রচলিত অন্ধকার হেলা লোক জ্যোতি প্রচলিত অন্ধকার হেলা প্রতিটি অন্তর আলোকিত করে জ্যোতি প্রীবনার পথ প্রদর্শক সেই জ্যোতি সে যে সারা জগত র্যোতি পৃষ্ঠ জ্যোতি সেই সত্য জ্যোতি ज्योति दर्शक बन्धु नमस्कार सत्यज्योति परिवार पक्षहरू आपणको अनेक अनेक शुभेच्छा अभिनंदन जनाउँछ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏହି ସୁଯୋଗଟି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଯେପରିକି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆମମାନେ ସାକ୍ଷାତ କରିପାରୁ ବା କଥାବାର୍ତ୍ତା କରିପାରୁ ଯଦିବା ମୁଁ ଆପଣଙ୍କର କଥା ଶୁଣିବାକୁ ପାରୁନାହିଁ କିନ୍ତୁ ଆପଣ ମୋର କଥାକୁ ଶୁଣୁଅଛନ୍ତି କିନ୍ତୁ ଆପଣଙ୍କର କଥା ଆମେ ସେତେବେଳେ ଶୁଣିବାକୁ ପାରିଥାଉ ଯେତେବେଳେ ଆପଣ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କରିଥାନ୍ତି ଆମମାନଙ୍କର ଟେଲିଫୋନ୍ ନମ୍ବର ଟିପିକି ସେଥିରେ ଆମମାନଙ୍କୁ କଲ୍ କରିଥାନ୍ତି କିମ୍ବା ଚିଠି ପଠାଇଥାନ୍ତି

ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି ଆମ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହାନ୍ତି ତାହାଙ୍କର ନିକଟକୁ ଯିବା ପ୍ରିୟ ପ୍ରଭୁ ଆମେ ତୁମର ଶ୍ରୀଛାମକୁ ଆସୁଛୁ ନିଜ ନିଜ ସ୍ଥାନରେ ଅଛୁ କିନ୍ତୁ ତୁମେ ଯେହେତୁ ସର୍ବବ୍ୟାପୀ ତୁମେ ସର୍ବତ୍ର ଅଛ ପ୍ରଭୁ ଆଉ ଆମମାନଙ୍କର ସହିତରେ ଅଛ ଆମମାନଙ୍କର ସମ୍ମୁଖରେ ଅଛ ଅଦୃଶ୍ୟ ଭାବରେ ଅଛ କିନ୍ତୁ ବାସ୍ତବ ରୂପେ ଅଛ ସେଥିପାଇଁ ସେହି ବିଶ୍ୱାସରେ ତୁମ ନିକଟରେ ନିବେଦନ କରୁଅଛୁ ନିଜ ନିଜକୁ ସମର୍ପଣ କରୁଅଛୁ ପ୍ରଭୁ ଏଇ ସମୟରେ ଶ୍ରୋତାବନ୍ଧୁମାନଙ୍କର କିଏ କି ପ୍ରକାର ଅବସ୍ଥାରେ ଅଛନ୍ତି ମୁଁ ଜାଣେ ନାହିଁ ମାତ୍ର ତୁମେ ଜାଣୁଛ କାରଣ ପ୍ରତ୍ୟେକଙ୍କର ଭିତର ବାହାରକୁ ଜାଣୁଥିବା ଈଶ୍ୱର ତୁମେ ଅଟ ତୁମେ ସେମାନଙ୍କର ସବୁ ପ୍ରକାର ଅସୁବିଧାରୁ ସୁରକ୍ଷା କର ଦୟା କର ଆଶୀର୍ବାଦ କର ଆଜି ଆମମାନଙ୍କୁ ତୁମେ କଥା କୁହ ଗୌରବ କେବଳ ତୁମର ହଉ ଯୀଶୁଙ୍କ ନାମରେ ମାଗିଲୁ ଆମେ ପ୍ରିୟ ବନ୍ଧୁ କୌଣସି ସ୍ଥାନକୁ ଯିବା ପାଇଁ ହେଲେ ଆମମାନେ ଗୋଟିଏ ବାଟ ବାଛିଥାଉ ସେଇ ସ୍ଥାନକୁ ଯେଉଁ ବାଟଟି ଯାଇଛି ସେଇ ବାଟରେ ଗଲେ ଆମମାନେ ପହଞ୍ଚିଥାଉ ଠିକ୍ ସେହି ପ୍ରକାର ସ୍ୱର୍ଗକୁ ଯିବାର ନିମନ୍ତେ ମଧ୍ୟ ଗୋଟିଏ ବାଟ ଅଛି ତାହା କୌଣସି ସରକାର ତିଆରି କରେ ନାହିଁ କୌଣସି ଦେଶର ତାହା ଉତ୍ପାଦିତ ବିଷୟ ନୁହେଁ କୌଣସି ମନୁଷ୍ୟ ତାହା କରିପାରେ ନାହିଁ କାରଣ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ କାହିଁ କେତେ ବ୍ୟବଧାନ ଉପରିସ୍ଥ ସ୍ୱର୍ଗ ବୋଲିକି ଈଶ୍ୱରଙ୍କ ବାକ୍ୟରେ କୁହାଯାଏ ଜଗତରୁ କୌଣସି ଲିସୁଣି ଏତେ ଲମ୍ବା ନୁହେଁ ଯେ ସେଥିରେ ପହଞ୍ଚି ପାରିବ ଏପରିକି ଆଧୁନିକ ଜଗତର ଅତି କ୍ଷୀପ୍ର ଗତିରେ ଉଡ଼ିଯାଉଥିବା ରକେଟ୍ ମଧ୍ୟ ସେଠାରେ ପହଞ୍ଚି ପାରେ ନାହିଁ ରକେଟ ସାହାଯ୍ୟରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି ହୁଏତ ମଙ୍ଗଳରେ ମଙ୍ଗଳ ଗ୍ରହରେ ସେ କୌଣସି ଆଉ ଉପକରଣ ପଠାଇ ସାରିଛି କିନ୍ତୁ ତାଠାରୁ ଅଧିକ ଆଉ କିଛି ଯାଇପାରେ ନାହିଁ କାହିଁ କେତେ ବର୍ଷ କେତେ ଯୁଗ ବିତିଗଲାଣି ତେବେ ସବୁଠାରୁ ଉଚ୍ଚରେ ଥିବା ସ୍ୱର୍ଗରେ କେଉଁ ଗାଡ଼ି ପହଞ୍ଚି ପାରିବ କେଉଁ ଯାନ ପହଞ୍ଚି ପାରିବ ଅସମ୍ଭବ ସେଠିକି ଯିବା ପାଇଁ ହେଲେ ଯେଉଁ ବାଟଟି ଦରକାର ସେ ବାଟଟି ପରମେଶ୍ୱର ନିଜେ ଦେଇଛନ୍ତି ସେ ବାଟଟି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଧରାପୃଷ୍ଠରେ ମନୁଷ୍ୟ ରୂପରେ ଆସିଲେ ଏବଂ ଘୋଷଣା କରି କହିଲେ ମୋ ପଥ ସତ୍ୟ ଆଉ ଜୀବନ ମୋ ଦେଇ ଗଲେ ତୁମେ ପିତାଙ୍କ ନିକଟରେ ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ସେ ପ୍ରଭୁ ଯୀଶୁ ଯେତେବେଳେ ମନୁଷ୍ୟ ରୂପରେ ଏ ଜଗତରେ ଥିଲେ ସେ ଲୋକମାନଙ୍କୁ ଆହ୍ୱାନ କଲେ ଏଇ କଥା କହିକି ତୁମ୍ଭେମାନେ ମୋହର ଅନୁଗମନ କର ମୁଁ ସ୍ୱର୍ଗରୁ ଆସିଛି ତୁମ୍ଭମାନଙ୍କୁ ସ୍ୱର୍ଗ ବିଷୟରେ କେବଳ ନୁହେଁ କିନ୍ତୁ ସ୍ୱର୍ଗକୁ କେମିତି ଯିବାକୁ ହେବ ସେ ବିଷୟରେ ଜଣେଇବାକୁ ଆସିଅଛି ସେଥିପାଇଁ ମୋର ଅନୁଗମନ କର ମୋ ପଛରେ ଆସ ମୋ କଥା ଶୁଣ ଆଉ ତୁମେ ନିଶ୍ଚିତ ରୂପେ ପହଞ୍ଚି ପାରିବ ଥରେ ସେ ସମୁଦ୍ର କୂଳରେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁ କରୁ ଏହି କଥା କହିକି ଲୋକମାନଙ୍କୁ ଡାକିଲେ ତାର ଐତିହାସିକ ବିବରଣ ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ ଦେଖିବାକୁ ପାରୁ ମାଥିବଲିଖିତ ସୁସମାଚାର ତାର ଚାରି ଅଧ୍ୟାୟ ମୁଁ ସତର ପଦରୁ ବାଇଶ ପଦର ଶେଷ ପର୍ଯ୍ୟନ୍ତ ପଢ଼ିବି ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ସେ ଗାଲିଲି ସମୁଦ୍ରକୂଳରେ ଭ୍ରମଣ କରୁଥିବା ସମୟରେ ସିମୋନ ଯାହାଙ୍କୁ ପିତର ବୋଲି କହନ୍ତି ଆଉ ତାଙ୍କ ଭାଇ ଆନ୍ଦ୍ରିୟ ଏ ଦୁଇ ଭାଇଙ୍କ ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ সে সে কে মোহর অনুগমন কর মো তুমান মনুষ্য খাইবি শিখাইবি সেমানে ক্ষণী জাল ছাড়ি তাহলে অনুগমন কলে পুমে সেঠার আগক যাই যেবদী যাকুব ও তা নামক আউ দুই ভাইকে সে পিতা যেবদী সহিত নৌকার জাল সজাড়ু বা দেখি সেমান ডাকলে সেইক্ষণি নৌকা ও সেকর পিটা ছাড়ি তাহাঙ্কর ଅନୁଗମନ କଲେ ସ୍ୱର୍ଗରୁ ଆସିଥିବା ପ୍ରଭୁ ପୃଥିବୀରେ ସାଂସାରିକ ଜଞ୍ଜାଳରେ ହଜିଯାଇଥିବା ମାତି ରହିଥିବା ମଣିଷମାନଙ୍କୁ ସେ ଡାକନ୍ତି କ'ଣ ପାଇଁ ଡାକନ୍ତି ଅନନ୍ତ ଜୀବନ ଦେବା ପାଇଁ ପ୍ରଚୁର ଜୀବନ ଦେବା ପାଇଁ ସ୍ୱର୍ଗକୁ ନେବା ପାଇଁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିବାର ପାଇଁ ଓ ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନରେ ପରିଣତ କରିବା ପାଇଁ ସେଥିପାଇଁ ସେ ଆସିଲେ ଏବଂ ସେ କହିଲେ ମୋହର ଅନୁଗମନ କର ପ୍ରଭୁ ଯିଶୁ ଏଇ ଯେଉଁ ଆହ୍ୱାନଟି ଦେଲେ ସେଦିନ ଆଜି ବି ତାହା ଆପଣଙ୍କୁ ଆଉ ମୋତେ ସେ ଦିଅନ୍ତି ସେଦିନ ସେ ପିତର ଆଉ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ପୁଣି ଯେବଦୀଙ୍କର ଦୁଇଟି ପୁତ୍ର ଚାକୁବ ଆଉ ଯୋହନଙ୍କୁ ସେ ଡାକିଲେ ଲେଖାଯାଉଛି ସେମାନେ ତତ୍କ୍ଷଣାତ୍ ସବୁ ଛାଡ଼ି ଯୀଶୁଙ୍କ ପଛରେ ଗଲେ ଟିକେ ଚିନ୍ତା କରନ୍ତୁ ଯାହାଙ୍କୁ ସେମାନେ ଏଥିପୂର୍ବେ ହୁଏତ ଦେଖି ନାହାନ୍ତି ଯାହାଙ୍କର ସହିତ କଥାବାର୍ତ୍ତା କରିନାହାନ୍ତି ଏତେଟା ପରିଚୟ ହେନାହିଁ ଜଣେ ଅଜଣା ବ୍ୟକ୍ତି ହଠାତ୍ ଆସୁଛନ୍ତି ଆଉ ସେମାନଙ୍କୁ ଡାକୁଛନ୍ତି ତୁମାନେ ମୋର ପଛରେ ଆସ ମୋର କଥା ମାନ ଆଉ ଏମାନେ ନିଜର ସମସ୍ତ ବୃତ୍ତି ଛାଡ଼ି ପେସା ଛାଡ଼ି ନିଜର କାର୍ଯ୍ୟ ଛାଡ଼ିକି ତାହାଙ୍କ ପଛରେ ଯାଉଛନ୍ତି ଆଉ ସେମାନେ ଏ ପ୍ରକାର ଭାବରେ ଯୀଶୁଙ୍କର ଅନୁଗମନ କଲେ ଯେ ପରିଶେଷରେ ପ୍ରାଣ ଦେଇଦେଲେ ପଛେ କିନ୍ତୁ ଯୀଶୁଙ୍କୁ ପରିତ୍ୟାଗ କଲେ ନାହିଁ ଯୀଶୁଙ୍କଠାରେ ସେ ପ୍ରକାର ଆକର୍ଷଣ ସେମାନେ ଅନୁଭବ କଲେ ବା ଯୀଶୁଙ୍କ ଠାରେ ସେମାନେ ଏପରି କ'ଣ ଦେଖେଇଲେ ଯେଉଁଥିପାଇଁ କି ସେମାନେ କହିଲେ ଆମର ଜୀବନ ଜୀବ ପଛେ ଏଇ ସତ୍ୟ ବିଷୟକୁ ଆମେ କେବେ ବି ପରିତ୍ୟାଗ କରିବ ନାହିଁ ପ୍ରିୟ ବନ୍ଧୁ ପ୍ରଭୁ ଯୀଶୁ ସେ ପ୍ରକାର ଈଶ୍ୱର ଅଟନ୍ତି ଯେ କି ସ୍ୱର୍ଗରୁ ଆସିଲେ କିନ୍ତୁ ଆପଣଙ୍କର ନିମନ୍ତେ ମୋ ନିମନ୍ତେ ଆସିଲେ ଆମେ ଯେଉଁମାନେ କି ପାପରେ ପତିତ ହୋଇ ନରକ ଆଡ଼କୁ ଯାଉଥିଲୁ ଅନନ୍ତମ ବିନାଶ ଆଡ଼କୁ ଯାଉଥିଲୁ ଆମମାନଙ୍କୁ ସେଥିରୁ ମୁକ୍ତ କରି ଉଦ୍ଧାର କରି ଆମମାନଙ୍କୁ ଆପଣା ନିକଟକୁ ଫେରାଇ ଆଣିବାର ନିମନ୍ତେ ସେ ଜଗତକୁ ଆସିଲେ ପ୍ରଭୁଜୀ ସେ ଏକଥା କହିଲେ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାର ନିମନ୍ତେ ମୁଁ ଆସିଅଛି ପ୍ରିୟ ବନ୍ଧୁ ପ୍ରଭୁ ଯୀଶୁ ନିଜ ନିମନ୍ତେ ଆସିନଥିଲେ ତାଙ୍କର ନିଜର କିଛି ଆବଶ୍ୟକତା ନାହିଁ ସ୍ୱର୍ଗ ତାହାଙ୍କର ପୃଥିବୀ ହିଁ ତାହାଙ୍କର ସବୁକିଛି ତାହାଙ୍କର ସେ ସବୁ କିଛି କି ସୃଷ୍ଟି କରିଅଛନ୍ତି ତାହାଙ୍କର କିଛି ହେଲେ ଉଣା ନାହିଁ କାରଣ ଯାହା ସବୁ ସେ ସୃଷ୍ଟି କଲେ ନିଜ ଇଚ୍ଛାରେ ସୃଷ୍ଟି କଲେ তামানে যাহা যা কিছু ইচ্ছা লা সে সবু সে পূরণ করে জনে ব্যক্তি অটন্ত অথচ সে এই ধরা পৃষ্ঠ কু আসলে যে জগৎক সে নিজে তেয়ারি করে যে মনুষ্য জাতি সে নিজে নির্মাণ করে অনেক সেমান অর্থাৎ মধ্যকু সে আসলে নিজ সকাশে নুহে আপনি আসলে কারণ সে কথা কহিলে যা হজি তাহা খোঁজি রক্ষা পাই মু আসিছি হজিলা অৱস্থাৰে ৰ কেনে বিপদজনক অটে আম মানৰ বহুমূল্য কোনো জিনিছ যদি হজি যায় আম মানে কেনে ব্য়া হে এজন জন্ম কৰি থকা পিলা যদি হজি যায় ত'লে আমি কেতিয়া ব্য়াক হওঁ কেতিয়া কষ্ট পাওঁ কেতিয়া খোজি বোলো ঠিক সেই প্ৰকাৰ ঈশ্বৰ যি কলে সেনে পাপ যায় খোজিকি আনিব পাৰিব নহেলে সে পাওয়ারা বিনষ্ট হলে অনন্ত মৃত্যু ভোগবে অর্থাৎ নরক দণ্ড পাই ঈশ্বর ঠুঁড় চিরকাল অলগা হয়ে যাবে সে পরমেশ্বর যে কি দয়ার মহান অটেন আপনার মতো প্রেম করতে সে চাইলে না যে আমাদের নিজের পাপরে मृत रु अनन्त विनष्ट हबु एहासे इच्छा कले नै सथ मूपर जगतको आसे आम्मा खोजी रक्षाकर काहीँक कारण आम्म तर हजिला पो झिउ अटु

ଶତ୍ରୁ ସୈତାନ୍ ବିନାଶ ଆଡ଼କୁ ଆପଣଙ୍କୁ ନେଇଯିବା ପାଇଁ ସେ ଉଦ୍ୟତ ଅଟେ କିନ୍ତୁ ପ୍ରଭୁ ଯୀଶୁ ଜଣେ ମାତ୍ର ଯିଏକି ଆମମାନଙ୍କୁ ସେ ସମସ୍ତଙ୍କର କବଳରୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି ସେଥିପାଇଁ ତ ସେ ନିଜର ପ୍ରାଣ ଦେଇକି ପ୍ରେମ କରିଅଛନ୍ତି ଆସନ୍ତୁ ସେ ପ୍ରଭୁଙ୍କର ଶରଣାଗତ ହେବା ତାଙ୍କଠାରେ ନିଜ ଜୀବନକୁ ସମର୍ପି ଦେବା ସେ ଉଦ୍ଧାରକର୍ତ୍ତା ଏହା ଆମମାନେ ବିଶ୍ୱାସ କରିବା ଗ୍ରହଣ କରିବା ପ୍ରିୟ ପ୍ରଭୁ ତୁମର ଶ୍ରୀ ଛାମକୁ ଆସୁଛୁ ଆଜି ବି ତୁମେ ପ୍ରେମରେ ଡାକୁଅଛ ମୋତେ ଶୁଣ ମୋର ପଛରେ ଆସ ବଞ୍ଚିବ କ୍ଷମା ପାଇବ ଜୀବନ ପାଇବ ପ୍ରଭୁ ତାହା କେବଳ ତୁମଠାରେ ହିଁ ମିଳେ ସେଥିପାଇଁ ଆଜି ବିଶ୍ୱାସର ସହିତ ନମ୍ର ଭାବରେ ନିଜକୁ ସମର୍ପଣ କରିଦେଉଛୁ ତୁମ ହସ୍ତରେ ଏବଂ ତୁମକୁ ଲୋଡ଼ୁଅଛ ଦୟାକର ତୁମେ ପ୍ରତ୍ୟେକଙ୍କର ହୃଦୟ ମନକୁ ସ୍ପର୍ଶ କର ପ୍ରତ୍ୟେକଙ୍କର ଜୀବନ ମଧ୍ୟକୁ ତୁମେ ଆସ ଏବଂ ଆମମାନଙ୍କର ଜୀବନ ତୁମରି ଅନୁଗ୍ରହର ସ୍ପର୍ଶରେ ଉଦ୍ଧାର ପାଉ ଜୀବନ ପାଉ ଆମେ ଯେପରି ଅନନ୍ତ କାଳରେ ବଞ୍ଚିବୁ ସାହାଯ୍ୟ କର ପ୍ରାର୍ଥନା ଶୁଣିଲ ଧନ୍ୟବାଦ ଦେଇ ଯିଶୁଙ୍କ ନାମରେ ମାଗୁଅଛୁ ଆମେ ବହୁତ ବହୁତ ଧନ୍ୟବାଦ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଶୁଣିଲେ ଆଜିର କାର୍ଯ୍ୟକ୍ରମ ସତ୍ୟଜ୍ୟୋତି ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଓ ବିନା ମୂଲ୍ୟରେ ଏକ ପୁସ୍ତକ ପାଇବା ପାଇଁ ଆମକୁ ପତ୍ର ଲେଖନ୍ତୁ ଏବଂ যদি আপোনৰ কিছু প্ৰশ্ন থায় তেন্তে আমাক এই ঠিকণাৰে যোগাযোগ কৰো বা ফোন যোগে সম্পৰ্ক কৰোঁ আম ঠিকা হ'ল সত্যজ্যোতি পোষ্টবক্স নম্বৰ আঠ ন কটক সাত তিনি শূন শূন এক আজি বিদায় নেও আপোনাৰ পি দেখা হ'ব ঠিক আচন্ত সপ্তাহৰ এইদিন এই সময় নমস্কাৰ